ବିରାଟ କୋହଲି, ଏହି ନାମଟି କେବଳ ଜଣେ କ୍ରିକେଟରର ନାମ ନୁହେଁ। ଏହା ହେଉଛି କଠିନ ପରିଶ୍ରମ, ଶୃଙ୍ଖଳା ଓ ଆତ୍ମବିଶ୍ୱାସର ପରିଚୟ। ବିରାଟ କୋହଲିଙ୍କ ଜନ୍ମ 1988 ମସିହା ଦିଲ୍ଲୀରେ ହୋଇଥିଲା। ଛୋଟଟି ବେଳୁ ସେ କ୍ରିକେଟକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେହି ସ୍ୱପ୍ନର ପଥ ଏତେ ସହଜ ନଥିଲା। ବିରାଟ 18 ବର୍ଷ ବୟସରେ ତାଙ୍କ ବାପାଙ୍କୁ ହରାଇଥିଲେ ଆଉ ସେହି ସମୟରେ ସେ ମ୍ୟାଚ୍ ମଧ୍ୟ ଖେଳିଥିଲେ। ମନରେ ଥିଲା ଗଭୀର ଦୁଃଖ, କିନ୍ତୁ ଦାୟିତ୍ୱ ତାଠୁ ବି ବଡ଼ ଥିଲା। ତାଙ୍କ କୋଚ୍ ତାଙ୍କୁ କହିଥିଲେ କି ଯାହା ହେବାର ଥିଲା ହେଇଗଲା, ଏବେ ତୁମ କ୍ୟାରିୟର ତୁମକୁ ଅପେକ୍ଷା କରିଛି। ୟା ତ ତୁମେ ପଛକୁ ଫେରି ଯାଇପାର ୟା ଫିର୍ ସବୁକିଛି ଭୁଲି ତୁମେ ଆଗକୁ ବଢ଼ିବାକୁ ଚେଷ୍ଟା କରିପାର, କାରଣ ତୁମ ଲାଇଫ୍ ଏବେ ତୁମ ହାତରେ। ଆଉ ସେହି ସମୟରେ ବିରାଟ କିଛି ନ ଭାବି ଖେଳିବାକୁ ଯାଇଥିଲେ। ସେହି ସମୟରେ ବିରାଟ କୋହଲି ଶିଖିଲେ କି ସମୟ କେବେ କାହା ପାଇଁ ୱେଟ୍ କରେ ନାହିଁ। ଯଦି ତୁମେ ସମୟ ସହିତ ତାଳ ଦେଇ ନ ଚାଲିବ, ତେବେ ତୁମେ ପଛରେ ପଡ଼ିଯିବ। ଭାରତୀୟ ଟିମ୍ରେ ଆସିବା ପରେ ଆରମ୍ଭରେ ତାଙ୍କ ଫିଟନେସ୍ ଓ ଆଚରଣ ଉପରେ ପ୍ରଶ୍ନ ଉଠିଥିଲା। କେତେକ ଲୋକ କହିଲେ, ଏହି ଖେଳାଳି ଦୀର୍ଘ ସମୟ ଧରି ତିଷ୍ଠି ପାରିବ ନାହିଁ। କିନ୍ତୁ ବିରାଟ ଆଲୋଚନାକୁ ଶୁଣିଲେ ନାହିଁ। ନିଜକୁ ବଦଳେଇଲେ, ଫିଟନେସ୍କୁ ଜୀବନର ଅଂଶ କଲେ, ଡିସିପ୍ଲିନ୍ ଓ ଡାଏଟ୍ରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଲେ। ଆଉ ଫଳାଫଳ, ସେ ହେଲେ ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରୁ ଜଣେ। ଟିମ୍ରେ କ୍ୟାପ୍ଟେନ୍ ହେବା ପରେ ସେ କେବଳ ଟିମ୍କୁ ମ୍ୟାଚ୍ ଜିତାଇଲେ ନାହିଁ, ଜିତିବାର ମାନସିକତା ଶିଖାଇଲେ। ବିଦେଶୀ ମାଟିରେ ଭାରତର ସଫଳତା, ଟେଷ୍ଟ କ୍ରିକେଟରେ ଆକ୍ରମକ ଦୃଷ୍ଟିକୋଣ, ଏହିସବୁ ପଛରେ ବିରାଟ କୋହଲିଙ୍କ ନେତୃତ୍ୱ ଥିଲା। ବିରାଟ କୋହଲିଙ୍କ ଜୀବନ ଆମକୁ ଶିଖାଏ କି ପ୍ରତିଭା ଠାରୁ ପରିଶ୍ରମ ବଡ଼। ଆଲୋଚନା ଆସିଲେ ଭାଙ୍ଗି ପଡ଼ିବା ନାହିଁ, ନିଜକୁ ପ୍ରତିଦିନ ଉନ୍ନତ କରିବା ହିଁ ସଫଳତା। ବିରାଟ କୋହଲି କୁହନ୍ତି କି ମୁଁ ସର୍ବଶ୍ରେଷ୍ଠ ହେବା ପାଇଁ ନୁହେଁ, ମୁଁ ଆଗଠୁ ଭଲ ହେବା ପାଇଁ ଚେଷ୍ଟା କରେ। ଏହି ଚିନ୍ତାଧାରା ହିଁ ବିରାଟ କୋହଲିଙ୍କୁ ଭିଡ଼ ଭିତରୁ ଅଲଗା କରେ। ଯଦି ସ୍ୱପ୍ନ ବଡ଼, ମନ ଦୃଢ଼, ତେବେ ତୁମକୁ କୌଣସି ସମସ୍ୟା ରୋକିପାରିବ ନାହିଁ। ଯଦି ତୁମେ ସ୍ୱପ୍ନ ବଡ଼ ଦେଖୁଛ, ଯଦି ତୁମ ମନ ଦୃଢ଼ ଅଛି, ତାହେଲେ ଯେକୌଣସି ସମସ୍ୟାରୁ ତୁମେ ବାହାରି ପାରିବ। ଚେଷ୍ଟା କର, ସଂଘର୍ଷ କର, ସଫଳ ହୁଅ।